କାଲିକି ଆସିଲେ ଆସିବେ। ଆଉ ତାକୁ କିଏ କହିବ ତା ବାପା ତ ତୋର ତୋର କିନ୍ତୁ ଜାଣିନୁ ଯାହା ଆଉ ଥରେ ଗୁରୁବାର ହବ ଆଉ ବାବା ନହେଲେ ଆସିବେ 2 ଦିନ ପରେ ନହେଲେ ପଳେଇ ଆସିକି ମଙ୍ଗଳବାର ଦିନ ବୁଧବାର ଦିନ ଆସିବେ ବୋଲି କହିବୁ ନା। ଯାଉଛି ତ ରହିବୁ ବୋଲି କି ରହିବାକୁ କହୁଛୁ ଜାଣିଛୁ ଏକୁଟିଆ ଲୋକ ତ ରବିବାର କାମ ଅଛି ଗୁରୁବାର କାମ ଅଛି। ହେଲାନି ମୋତେ ପଚାରିଲା କାଲି ପଚାରିଲା ମାଉସୀ ତମେ ଆସିନ ତ ବୁଧୁ ଆଉ ଆସ ଆଉ ମୁଁ ସୋମବାର ଦିନ ପିଲା ପ୍ରବଳ କୁରୁମି ହେଇଯାଇଛି। ଗୋଟେ କୁରୁମି ଔଷଧ ଆଣିଲେ ଖୁଆଇଦେବ ଆକୁ ଟିକେ ତାକୁ ହେଲେ ଖୁଆଇଦେବ।